କାଲି ଆକ୍ରୋଶ ଦେଖାଇଥିଲେ, ଆଜି ଆକ୍ରମଣାତ୍ମକ ହୋଇଛନ୍ତି। କାଲି ଛାତିରେ କୋହ ଥିଲା, ଆଜି କ୍ରୋଧ ହୋଇ ବାହାରକୁ ଆସିଛି। ମୁଖ୍ୟମନ୍ତ୍ରୀ ତାଙ୍କର ଜିଲ୍ଲା ହେଇକିରି ମଧ୍ୟ ନା ମୁଖ୍ୟମନ୍ତ୍ରୀ ଏଇ ଏରିଆକୁ ଆସୁଛି, ନା ଆମର ଯେଉଁ ଏମଏଲ୍ ଅଛନ୍ତି, ଆମ ଏମଏଲ୍ ଏଠିକି ଆସିଛନ୍ତି, କିଏ ଦେଖିବାକୁ ମଧ୍ୟ ଥରଟିଏ ଏଠିକି ଆସିବା ଅଛି। ଗାଁକୁ ଗାଁ, ତମ୍ବାପୁର ଗାଁ ବୋଲେ କୁଆଡ଼େ ବୋଲିକିରି ବୋଲୁଛନ୍ତି। ଦିଗବନ୍ଧୀ ନିର୍ବାଚନ ମଣ୍ଡଳୀକୁ ଏକ ସପ୍ତାହ ଭିତରେ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରାଯାଉ, ଚାଷୀମାନଙ୍କର କ୍ଷତିପୂରଣ ଦିଅନ୍ତୁ, ଯଦି ନ ହେବ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ଆମେ ଅନଶନ କରିବୁ। ବର୍ଷକର ମେହନତ ମାଟିରେ ମିଶୁଥିବାର ଦେଖି କିଏ ସହିବ? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆର୍ ପାର୍ ଲଢ଼େଇ ଲଢ଼ୁଛନ୍ତି ଚାଷୀ। ଗଞ୍ଜାମର ଦିଗପହଣ୍ଡି ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ହଲ୍ଲା ବୋଲ କରିଛନ୍ତି। ରାଜ୍ୟ ସରକାର ନିଘୋଡ ନିଦରେ ଶୋଇଥିବା ବେଳେ ବିଜେପି ନେତୃତ୍ୱରେ ଶତାଧିକ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲା ସାରା ମରୁଡ଼ିର ପଦଧ୍ୱନି ଶୁଭିବା ପରେ ଚାଷୀ ଆଜି ବାଧ୍ୟ ହୋଇ ସଂଗ୍ରାମକୁ ଓହ୍ଲାଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଖବର ଅଛି ତ? କ୍ଷେତରେ ଗାଈ ମଇଁଷି ଚରୁଥିବା ବେଳେ ଋଣ କରଜ କରି ଚାଷ କରିଥିବା ଚାଷୀମାନେ ମରୁଡ଼ି ଘୋଷଣା ଦାବିରେ ଆଜି ହକ୍ ମାଗିବାକୁ ଓହ୍ଲାଇଛନ୍ତି। ବିଜେପି ନେତୃତ୍ୱରେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ବିଲ ସବୁ ପୁଡ଼ିଗଲା, ଗାଈ ଗୋରୁ ଛାଡ଼ିଦେଲୁ, ତିବାର ଗଣ୍ଡା ପଇସା ପତ୍ର ଯାକ ପେଡ଼ା ପକେଇକିରି ପାତ୍ରପୁର ପକେଇଦେଲୁ, କୁମୁଠି ଲୋକ ଦେଇକି ଆଇଲୁ। ଆମେ ପଦାରେ ବୋଇଛୁ, ଦାଣ୍ଡରେ ବୋଇଛୁ, ଆଉ କିଛି ନାହିଁ। ଆମକୁ କୋ ଆରଆଇ ଆଉନି କି କିଏ ଓମିନ ଆଉନି କି କିଏ ଆଉନି। ଋଣ ବାଡ଼ି ନ କଲେ କେମିତି ହବ ବାପା? ବିଲ ଋଣ ବାଡ଼ି କରିଦେଲୁ, ପେଡ଼ା ପତ୍ର ପକେଇଦେଲୁ, ଛାଡ଼ିଦେଲୁ, ଗାଈ ଗୋରୁକୁ ଛାଡ଼ିଦେଲୁ, ଆଉ କିଛି ନାହିଁ। କୋ ଆରଆଇ ଆଇକିରି ଆମକୁ ପଚାରୁନି କିଏ କିଛି ନାହିଁ ବାପା, କିଛି ନାହିଁ ନାହିଁ। କାନ୍ଦିକିରି ଆକା ବୋଇଛୁ, ଆମେ କିଛି ନାହିଁ, ସବୁ ଫୁଟିଗଲା, ସବୁ ଗାଈ ଗୋରୁ ଖାଇଦେଲେ। କେଉଁ ବନ୍ଧରେ ପାଣି ନାହିଁ, କେଉଁ ପାଇପରେ ପାଣି ନାହିଁ, ଖାଇବାକୁ ପିଇବାକୁ ପାଣି ନାହିଁ, ଆମେ ଗାଧୋଇବାକୁ ମିଶ୍ର ପାଣି ନାହିଁ, ଗଞ୍ଜାମ ଜିଲ୍ଲାର ପାତ୍ରପୁର ଠାରୁ ଆରମ୍ଭ କରି ଆସିକା, ଚିକିଟି ଠାରୁ ଆରମ୍ଭ କରି ଦିଗପହଣ୍ଡି, ଯୁଆଡ଼େ ଧାନ କ୍ଷେତ ଦେଖିଲେ ବି ଛାତି ଫାଟି ଯାଉଛି। ଜିଲ୍ଲାରେ ଋଷିକୁଲ୍ୟା, ମହେନ୍ଦ୍ର, ତନୟା, ବାହୁଦା ଭଳି ନଦୀ ଥିବାବେଳେ ସଂରକ୍ଷଣ ଅଭାବରୁ ବର୍ଷା ଦିନେ ପାଣି ସମୁଦ୍ରକୁ ଯାଉଛି। ଖରାଦିନେ ନଦୀ ଶୁଖିଲା। ଜିଲ୍ଲାରେ ଥିବା ସାତଟି ଡ୍ୟାମ୍ରେ ଜଳସ୍ତର ବିଶେଷ ଭାବେ ହ୍ରାସ ପାଇଛି, ଯାହାଫଳରେ ଦୁର୍ଦ୍ଦିନରେ ଅଛନ୍ତି ଚାଷୀ। ବଡ଼ କଥା ହେଉଛି, ବାରମ୍ବାର ମରୁଡ଼ି ଘୋଷଣା ନେଇ ପ୍ରଶାସନ ପାଖରେ ଗୁହାରି କରିଥିଲେ ବି ଏଯାଏଁ କିନ୍ତୁ କିଛି ଫଳ ମିଳିନି, ଯାହା ଚାଷୀଙ୍କ ଦୁଃଖକୁ ବହୁଗୁଣିତ କରିଛି। ସେଇଥିପାଇଁ ଆଜି ଏ ବିଦ୍ରୋହ। ସରକାରଙ୍କ ପାଖରେ ଅନୁରୋଧ, ଆଉ ପ୍ରଶାସନ ପାଖରେ ଅନୁରୋଧ, କଲେକ୍ଟରଙ୍କୁ ଅନୁରୋଧ, ଯେ ଦିଗବନ୍ଧୀ ନିର୍ବାଚନ ମଣ୍ଡଳୀକୁ ଏକ ସପ୍ତାହ ଭିତରେ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରାଯାଉ, ଆଉ ଶୀଘ୍ର ଚାଷୀପୂରଣ ଚାଷୀମାନଙ୍କର କ୍ଷତିପୂରଣ ଦିଅନ୍ତୁ, ଯଦି ନ ହେବ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ଆମେ ଅନଶନ କରିବୁ। ସେଥିଲାଗି ଯଦି ଚାଷୀ କୌଣସି ଆତ୍ମହତ୍ୟା କରେ ବା କ'ଣ ଅସୁବିଧା ହେଲେ ସେଥିଲାଗି ସରକାର ହିଁ ଦାୟୀ ରହିବେ। ଚିକିଡ଼ି ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀଙ୍କୁ ସହାୟତା ଦିଆଯାଉ, ଚାଷୀଙ୍କର ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଯେଉଁ ପିଲାମାନେ ଚାଷୀମାନଙ୍କର ପାଠ ପଢ଼ୁଛନ୍ତି ସେମାନଙ୍କର ଟ୍ୟୁସନ୍ ବି ଛାଡ଼ ହେଉ, ବାହୁଦା ବ୍ୟାରେଜ୍ରେ ବାହୁଦା ଆନିକଟ ଉପରେ ବ୍ୟାରେଜ୍ ନିର୍ମାଣ ହେଉ, ପୁରିଆ ସାହିର ପୁନରୁଦ୍ଧାର ଉଦ୍ଧାର ହେଉ, ବାଗଲଟର ରାଇଟ୍ କେନାଲ ସମ୍ପ୍ରସାରଣ ହେଉ, ଏସବୁକୁ ଗୁରୁତ୍ୱ ଦେଇକି ରାଜ୍ୟ ସରକାର ଚେତିବାକୁ ପଡ଼ିବ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ତୀବ୍ରତର ଆନ୍ଦୋଳନ କରିବ। 2005-06 ବିଜେଡି ସରକାରଙ୍କ ଚାଷୀଙ୍କୁ ପ୍ରତିଶ୍ରୁତି ଥିଲା, ଆସନ୍ତା 5 ବର୍ଷ ଭିତରେ ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ କରିବେ, କିନ୍ତୁ ଏହାରି ଭିତରେ 18 ବର୍ଷ ବିତିଗଲାଣି। ଦୀର୍ଘ ବର୍ଷ ପରେ ବି 69 ବ୍ଲକରେ ହୋଇପାରିନି 35% ଜଳସେଚନ। ବଡ଼ ପ୍ରଶ୍ନ, ଚାଷୀଙ୍କ ଏହି ଦୁର୍ଦ୍ଦଶ ନେଇ କେବେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି କି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ? କୁଆଡ଼େ ଗଲା 314 ବ୍ଲକକୁ 35% ଜଳସେଚନର ଘୋଷଣା? ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକ, ଅର୍ଗସ ନ୍ୟୁଜ।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।